ହୋଲିକା ଦହନ ପଛରେ ମଧ୍ୟ ଏକ ଗୁପ୍ତ ରହସ୍ୟ ରହିଛି। ଆସନ୍ତୁ ଜାଣିବା ଏହି ହୋଲିକା ଦହନ ପଛରେ ଥିବା ସମ୍ପୂର୍ଣ୍ଣ କାହାଣୀ। ହୋଲିକା କିଏ? କାହିଁକି ହୋଲିକାକୁ ପ୍ରତ୍ୟେକ ବର୍ଷ ପୋଡ଼ାଯାଏ? କେମିତି ହୋଇଥିଲା ହୋଲି ପର୍ବର ଆରମ୍ଭ? ଫାଲ୍ଗୁନ ମାସର ପୂର୍ଣ୍ଣିମା ରାତିରେ ହୋଲିକା ଦହନ କରାଯାଏ ଏବଂ ପରଦିନ ସମସ୍ତେ ଅନେକ ରଙ୍ଗ ଲଗାଇ ହୋଲି ପର୍ବର ପାଳନ କରନ୍ତି। ଏହି ପର୍ବଟି ମଧ୍ୟ ଅଧର୍ମରେ ଧର୍ମର ଜୟ ଖୁସିରେ ପାଳନ କରାଯାଏ। ପୌରାଣିକ ତଥ୍ୟ ଅନୁସାରେ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ନାମକ ଏକ ରାକ୍ଷସ ଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। ସେ ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କରିଥିଲା ଏବଂ ବ୍ରହ୍ମାଙ୍କ ଠାରୁ ଏମିତି ବର ମାଗିନେଲା ଯେ ଯାହା ଫଳରେ ତାକୁ କୌଣସି ଅସ୍ତ୍ରଶସ୍ତ୍ର ମାରିପାରିବ ନାହିଁ, ନା କୌଣସି ମାନବ ନା କୌଣସି ପଶୁ ମାରିପାରିବ। ସେ ଦିନରେ ମରିବ ନାହିଁ କି ରାତିରେ ମଧ୍ୟ ମରିବ ନାହିଁ। ଏମିତି ବର ପାଇ ସେ ନିଜକୁ ନିଜେ ଅମର ଭାବିନେଲା ଓ ସମଗ୍ର ବିଶ୍ୱରେ ତାର ଆତଙ୍କ ବଢ଼ିବାରେ ଲାଗିଲା। ସେ ଭଗବାନ ବିଷ୍ଣୁଙ୍କୁ ତାର ପରମ ଶତ୍ରୁ ଭାବୁଥିଲା, କାରଣ ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ତାର ଭାଇ ହିରଣ୍ୟକର ବଧ କରିଥିଲେ। ସେହି କାରଣରୁ ଯେକୌଣସି ଲୋକ ବି ଯଦି ଭଗବାନ ବିଷ୍ଣୁଙ୍କ ନାମ ଧରିବ, ତାକୁ ହିରଣ୍ୟକଶ୍ୟପ ମୃତ୍ୟୁଦଣ୍ଡ ଦେଉଥିଲା। କିନ୍ତୁ ତାର ଏକ ପୁତ୍ର ଥିଲା, ଯାହାଙ୍କ ନାମ ପ୍ରହ୍ଲାଦ। ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ। ଯେତେବେଳେ ହିରଣ୍ୟକଶ୍ୟପ ଏକଥା ଜାଣିଲା ଯେ ତାର ପୁତ୍ର ନିଜେ ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ, ସେ ତା ନିଜ ପୁତ୍ରକୁ ମଧ୍ୟ ଛାଡ଼ିଲା ନାହିଁ ଏବଂ ତାକୁ ମଧ୍ୟ ସେ ମୃତ୍ୟୁଦଣ୍ଡର ଆଦେଶ ଦେଲା। କିନ୍ତୁ କହନ୍ତି ନା, ଯାହାକୁ ଭଗବାନ ରକ୍ଷା କରିବେ କେହି ତାର କ'ଣ କ୍ଷତି କରିପାରିବ? ଯେତେ ଚେଷ୍ଟା କଲେ ମଧ୍ୟ ପ୍ରହ୍ଲାଦଙ୍କ କୌଣସି କ୍ଷତି କରିପାରିଲେ ନାହିଁ। ତାଙ୍କୁ ମାରିବା ପାଇଁ ଅନେକ ପ୍ରକାରର ଚେଷ୍ଟା କରିଥିଲେ, ହେଲେ ସମସ୍ତ ଚେଷ୍ଟାରୁ ସେମାନେ ବିଫଳ ହେଉଥିଲେ। ଶେଷରେ ହିରଣ୍ୟକଶ୍ୟପର ଏକ ଭଉଣୀ ଥିଲା, ତାର ନାମ ହେଉଛି ହୋଲିକା। ହୋଲିକା ବରଦାନରେ ଏକ ଓଢ଼ଣା ପାଇଥିଲା, ଯାହାକି କେବେ ହେଲେ ନିଆଁରେ ପୋଡ଼ିବ ନାହିଁ। ହିରଣ୍ୟକଶ୍ୟପ ହୋଲିକାକୁ ଆଦେଶ ଦେଲା ଯେ ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁ ଭିତରେ ବସିବ, ଫଳରେ ପ୍ରହ୍ଲାଦ ନିଆଁରେ ପୋଡ଼ି ମରିଯିବ। କିନ୍ତୁ ଭଗବାନଙ୍କ ମାୟାରୁ ସେହି ସମୟରେ ପବନ ବହିଲା ଏବଂ ଓଢ଼ଣାଟି ହୋଲିକା ଦେହରୁ ଖସିଯାଇ ପ୍ରହ୍ଲାଦ ଦେହରେ ଘୋଡ଼େଇ ହୋଇଗଲା ଏବଂ ସେହି ନିଆଁରେ ହୋଲିକା ଜଳିପୋଡ଼ି ପାଉଁଶ ହୋଇଗଲା ଏବଂ ପ୍ରହ୍ଲାଦର କିଛି ବି କ୍ଷତି ହେଲା ନାହିଁ। ସେହି ଦିନଠାରୁ ହୋଲିକା ଦହନର ପ୍ରଥା ଚାଲି ଆସୁଛି। ପ୍ରତ୍ୟେକ ଫାଲ୍ଗୁନ ମାସ ପୂର୍ଣ୍ଣମୀ ରାତିରେ ସମସ୍ତେ ହୋଲିକାର ଦହନ କରିଥାନ୍ତି। ପରେ ପରେ ଭଗବାନ ବିଷ୍ଣୁ ନରସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପର ବଧ କରିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ହୋଲିକା ଦହନର ସମ୍ପୂର୍ଣ୍ଣ ପୌରାଣିକ କଥା।